ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଯେଉଁ ଦେଶ ବିଷୟରେ କହିବାକୁ ଯାଉଛି, ସେହି ଦେଶ ପୁରା ଦୁନିଆର ସବୁଠୁ ଶକ୍ତିଶାଳୀ ଏବଂ ବିକଶିତ ଦେଶ ମଧ୍ୟରୁ ଅନ୍ୟତମ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଭାବିଛନ୍ତି। ଆଜି ମୁଁ ଆପଣମାନଙ୍କୁ ଦୁନିଆର ସବୁଠୁ ଜଣାଶୁଣା ଦେଶ ଆମେରିକା ବିଷୟରେ କେତେକ ରୋଚକୀୟ ତଥ୍ୟ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ହେବା ଯାଏଁ ଆମ ସହିତ ଯୋଡ଼ି ରୁହନ୍ତୁ। କ'ଣ ଆପଣମାନେ ଜାଣିଛନ୍ତି, ଏହି ଦେଶର ଅଫିସିଆଲ ନେମ୍ ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା। ଏହା ପୃଥିବୀର ତୃତୀୟ ଜନବହୁଳ ଦେଶ, ଯାହାର ସମୁଦାୟ ଜନସଂଖ୍ୟା 33 କୋଟିରୁ ଅଧିକ, ଯାହା ପୃଥିବୀର ସମୁଦାୟ ଜନସଂଖ୍ୟାର 4.3%। ଏଠାର ଅଧିକାଂଶ ଲୋକମାନେ ସହରରେ ରହିବାକୁ ପସନ୍ଦ କରିଥାନ୍ତି। ସେଥିପାଇଁ ଏହି ଦେଶର ସମୁଦାୟ ଜନସଂଖ୍ୟାର 82% ଲୋକ ସହରରେ ଏବଂ 18% ଲୋକ ଗ୍ରାମରେ ବସବାସ କରିଥାନ୍ତି। ଆମେରିକାର ରାଜଧାନୀ ୱାଶିଂଟନ ଡିସି ଅଟେ ଏବଂ ଆମେରିକାର ସବୁଠୁ ବଡ଼ ସହର ନ୍ୟୁୟର୍କ ଅଟେ। କ'ଣ ଆପଣମାନେ ଜାଣିଛନ୍ତି, ଦୁନିଆର ସବୁଠୁ ଅଧିକ ବିମାନ ବନ୍ଦର ଆମେରିକାରେ ଅଛି? ଆପଣମାନେ କେବେ ଭାବିଛନ୍ତି କି, ଆମେରିକା ଏତେ ବିକଶିତ ଦେଶ, କିନ୍ତୁ ଏଠାରେ ଚୀନ ଏବଂ ଜାପାନ ପରି ବୁଲେଟ୍ ଟ୍ରେନ୍ କାହିଁକି ଚାଲେ ନାହିଁ? କାରଣ ଆମେରିକାର ଲୋକମାନେ ଟ୍ରେନ୍ ଅପେକ୍ଷା ପ୍ଲେନ୍ରେ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ପ୍ଲେନ୍ ବୁଲେଟ୍ ଟ୍ରେନ୍ ଅପେକ୍ଷା 3 ଗୁଣ ଅଧିକ ସ୍ପିଡ଼ରେ ଚାଲିଥାଏ, ଯାହାଫଳରେ ଏଠାକାର ଲୋକଙ୍କ ଟାଇମ୍ ସେଭ୍ ହୋଇଥାଏ। ତେଣୁ ଏଠାର ଲୋକମାନେ ଟ୍ରେନ୍ ଅପେକ୍ଷା ପ୍ଲେନ୍କୁ ଅଧିକ ପସନ୍ଦ କରିଥାନ୍ତି। ଏହି ଦେଶ ଅର୍ଥନୀତି ଦୃଷ୍ଟିରୁ ବହୁତ ବିକଶିତ ଅଟେ। ଏଠାରେ ଦୈନିକ ଲୋକମାନେ ଅତି କମରେ 132 ଡଲାର ରୋଜଗାର କରିଥାନ୍ତି, ଯାହା ଭାରତୀୟ ମୁଦ୍ରାରେ 8500 ଟଙ୍କା ସହିତ ସମାନ। ଆପଣମାନଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ଆମେରିକାରେ 5% ଅରବପତିଙ୍କ ପାଖରେ ଥିବା ଟଙ୍କା ଦୁନିଆର 50% ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାଠାରୁ ମଧ୍ୟ ଅଧିକ। କାରଣ ଆମେରିକାରେ ଆପଲ୍, ମାଇକ୍ରୋସଫ୍ଟ ଏବଂ ଆମାଜନ ପରି ବଡ଼ ବଡ଼ କମ୍ପାନୀ ଅଛି, ଯାହା ଦିନକୁ ଦିନ କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି। ଦୁନିଆର 10 ଜଣ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରୁ ସାତ ଜଣ ଆମେରିକୀୟ ଅଟନ୍ତି। ଏଠାକାର ଲୋକମାନଙ୍କ ମଧ୍ୟରେ ପିଜ୍ଜା ଏତେ ଫେମସ୍ ଯେ ଏଠାରେ ପ୍ରତିଦିନ 18 ଏକର ଜମି ଯେତିକି ପିଜ୍ଜା ଲୋକମାନେ ଖାଇଯାଆନ୍ତି। କ'ଣ ଆପଣମାନେ ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଆମେରିକାକୁ ଉପହାର ସ୍ୱରୂପ ଦିଆଯାଇଥିଲା? ହଁ ଫ୍ରେଣ୍ଡସ୍, ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଫ୍ରାନ୍ସ 1886 ମସିହାରେ ଆମେରିକାକୁ ଉପହାର ସ୍ୱରୂପ ଦେଇଥିଲା, ଯାହା ଏବେ ଆମେରିକାର ଆଇକନିକ୍ ସିମ୍ବଲ ହୋଇଯାଇଛି। ଆମେରିକାର ଲୋକମାନେ କୁକୁରମାନଙ୍କୁ ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ଏଠାକାର ପ୍ରତିଟି ଘରେ ଗୋଟିଏ ନା ଗୋଟିଏ ପୋଷା କୁକୁରକୁ ଆପଣମାନେ ଦେଖିପାରିବେ। ଏଠାକାର ଲୋକମାନେ କୁକୁରକୁ ତାଙ୍କ ପରିବାରର ଏକ ସଦସ୍ୟ ରୂପେ ମାନିଥାନ୍ତି। ଏହି ଦେଶର ସାକ୍ଷରତା ହାର 90%ରୁ ଅଧିକ, କାରଣ ଏଠାକାର ଲୋକମାନେ ଜ୍ଞାନକୁ ତାଙ୍କ ଜୀବନର ଏକ ଅଂଶ ରୂପେ ମାନି ନେଇଛନ୍ତି। ଆପଣମାନେ ତ ଜାଣିଛନ୍ତି, ଆମେରିକା ଗୋଟିଏ କୋଲ୍ଡ କଣ୍ଟ୍ରି, କିନ୍ତୁ ଉତ୍ତର ଆମେରିକାରେ ଅବସ୍ଥିତ ଡେଥ୍ ଭ୍ୟାଲି ଦୁନିଆର ସବୁଠୁ ଅଧିକ ଉଷ୍ମ ଅଞ୍ଚଳ। ଏଠାକାର ସର୍ବୋଚ୍ଚ ତାପମାତ୍ରା 56 ଡିଗ୍ରୀ ସେଲସିୟସ୍ ମପା ଯାଇଥିଲା। ଆପଣମାନଙ୍କୁ ଏହା ଶୁଣି ଦୁଃଖ ଲାଗିବ ଯେ ଆମେରିକାର ଲୋକମାନେ ସ୍ମୋକିଂ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଏଠାରେ ଜଣେ ବ୍ୟକ୍ତି ଦୈନିକ 7ରୁ 8ଟି ସିଗାରେଟ୍ ଟାଣିଥାଏ। ସେଥିପାଇଁ ଏଠାରେ ପ୍ରତିବର୍ଷ 4 ଲକ୍ଷରୁ ଅଧିକ ଲୋକ ସ୍ମୋକିଂ ପାଇଁ ମୃତ୍ୟୁବରଣ କରିଥାନ୍ତି। ଆପଣମାନେ ଏହି ଦେଶରେ ରହିବାକୁ ପସନ୍ଦ କରିବେ କି ନାହିଁ, କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ବାଏ।